ଆଉ ଭାଗ୍ୟ ରେଞ୍ଜ କେମିତି କ'ଣ ଷ୍ଟାର୍ଟ ହେଇଯିବ ସୋଲ ବାଇକ୍ର? ରେଞ୍ଜ ଆମର 10,000 ଷ୍ଟାର୍ଟ ହେଉଛି। 10,000 नमस्कार फ्रेंड्स, मुझे स्वागत करम चेल आउ गोटे यूज बाइक वीडियो को सोल रुआ खोल जा शोरूम सेकेंड हैंड बाइक आप देखिपे पूरा मेन रोड अच्छे खंडगिरी पाखे अच्छी भाई भी जन अच्छा सब डिटेल्स कहे नुआ वर्ष नुआ यूज बाइक शोरूम रिडियो आप देखिपारे केवल आम चेल मध्यम भाई नमस्कार नमस्कार नाटा फास्ट कह दिखा स्मृति आम गोटे कथा कह दिखा भाई जो शोरूम अच्छे कौट लोकेशन कौटी अच्छे ଏଇଟା ଆମର ଖଣ୍ଡଗିରି ଛକଠୁ ଜଷ୍ଟ ଟିକେ ଆଗକୁ କୋଳଥିଆ ଛକ ପାଖରେ ଅଛି। ବରମୁଣ୍ଡା ସାଇଡ଼ରୁ ଆସିଲି ଆଉ ଆଇଗିଣିଆ ସାଇଡ଼ରୁ ଆସିଲେ ଆଇଗିଣିଆଠୁ ଟିକେ ଆଗକୁ ଓଭର ବ୍ରିଜ ଲେଫ୍ଟ ସାଇଡ଼ରେ ପଡ଼େ। ଆପଣ ପୁରା ଭଲ ସେମାନେ ପୁରା ମେନ୍ ରୋଡ଼ରେ ଅଛି ପୁରା ଭଲସେ ବୋର୍ଡ ବି ମରା ହେଇଛି କିଛି ଅସୁବିଧା ନାହିଁ। ଆଉ ଭାଗ୍ୟ ରେଞ୍ଜ କେମିତି କ'ଣ ଷ୍ଟାର୍ଟ ହେଇଯିବ ସୋଲ ବାଇକ୍ର? ରେଞ୍ଜ ଆମର 10,000 ଷ୍ଟାର୍ଟ ହେଉଛି। 10,000 10,000 ଟଙ୍କା ଷ୍ଟାର୍ଟ 4.5 ଲକ୍ଷ ପର୍ଯ୍ୟନ୍ତ 4.5 ଲକ୍ଷ ସେ ଗାଡ଼ିଟା ବି ଦେଖିବା କିନ୍ତୁ ତା ପୂର୍ବରୁ ଆପଣ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି ୟୁଜ୍ ବାଇକ୍ ୱାରେଣ୍ଟି ବି ରହିବ ସ୍କ୍ରିନ୍ରେ ଅଲରେଡ଼ି ତଳେ ନମ୍ବର ଆସିଛି ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଯଦି ବି ଅସୁବିଧା ହେଉଛି ଭାଇମାନଙ୍କୁ ଫୋନ୍ କରିକି ଲାଇଭ୍ ଲୋକେସନ୍ ବି ଆପଣଙ୍କୁ ପଠାଇଦେବେ ଆସିକି ଆରାମସେ ପହଞ୍ଚିପାରିବେ। ତା ପୂର୍ବରୁ କିନ୍ତୁ ଆଗକୁ ଏମିତି ୟୁଜ୍ ବାଇକ୍ର ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲ୍କୁ ଫଲୋ କରିପାରିବେ। ଆଉ ଯଦି ମନରେ କିଛି ବି ସନ୍ଦେହ ଅଛି ତଳେ ଆମ ଚ୍ୟାନେଲ୍ ନମ୍ବର ଆସିଛି ଆମ ସାଙ୍ଗ କଥା ହେବେ। ଆସନ୍ତୁ ଦେଖିବା ଭିତରେ ଡେରି କରିବନି କେଉଁ କେଉଁ ବାଇକ୍ ସବୁ ଅଛି। ଆଉ ଭାଇ ଆମର ଏଇଟା କେତେ ଦିନ ହବ ହେଇଗଲାଣି? 3 ମାସ ହେଇଗଲାଣି ଆଜ୍ଞା। ତଥାପି 3 ମାସ ଭିତରେ କେତେ କ'ଣ ବାଇକ୍ ଗଲାଣି? 3 ମାସ ଭିତରେ 30 ଭଳିଆ ଗାଡ଼ି ଆମର ସେଲ୍ ହେଲାଣି। 30 ବାଇକ୍ ପଳେଇଲାଣି ଆଜ୍ଞା। ଆଉ ମାନେ ନୂଆ ହେଇକି ଭଲ ରେସ୍ପନ୍ସ ଅଛି, ୟୁଜ୍ ମାର୍କେଟରେ ଚାହିଦାକୁ ଦେଖିକି ନୂଆ ନୂଆ ଶୋରୁମ୍ ବି ଖୋଲିଛି। କେବଳ ଆପଣଙ୍କ ସପୋର୍ଟ ଆଶୀର୍ବାଦ ଦରକାର ଆଗକୁ ଏମିତି ଆଗକୁ ବଢ଼ିବା ପାଇଁ। ନା ନା ଭାଇ ଦରକାର ନା ନାହିଁ? ଆଉ ଫାଷ୍ଟରୁ ଷ୍ଟାର୍ଟ କରିଦେବା। ଏ ମାଇଷ୍ଟ୍ରୋଟା ଅଛି ନା ନାହିଁ ଭାଇ? ହଁ ଏ ମାଇଷ୍ଟ୍ରୋଟା ଅଛି। ଏଇଟା କ'ଣ ଅଛି ଭାଇ, କେବେକାର ଥିଲା? ଏଇଟା ହେଲା 2015 ଗାଡ଼ି। ଏହା ପ୍ରାଇସ୍ ଅଛି 31,500 ଆଉ ନେଗୋସିଏବୁଲ୍ ପ୍ରାଇସ୍। ଫାଷ୍ଟ ଓନର୍ ଗାଡ଼ି। ଆପ୍ରୋକ୍ସିମେଟଲି ଚାଲୁଥିବ କେତେ? ଆପ୍ରୋକ୍ସିମେଟଲି ଏଇଟା 25,000-30,000 ଭିତରେ ରନିଂ ହେଇଛି। 25-30 ମୋତେ ଗୋଟେ କଥା କୁହନ୍ତୁ, ବହୁତ ଶୋରୁମ୍ ଅଛି ଆଜ୍ଞା। ଆଉ ଗୋଟେ କଥା କୁହନ୍ତୁ, ଏଠି ଯେଉଁ ସୋଲ୍ ଯେଉଁ ଅଛି ୟୁଜ୍ ବାଇକ୍ ଶୋରୁମ୍ରେ, ଅଲଗା ଶୋରୁମ୍ ଛାଡ଼ିକି ଏଠି ଆସି ଗୋଟେ କଷ୍ଟମର୍ କ'ଣ ପାଇଁ ଗାଡ଼ି କିଣିବ? ଏକ୍ସଟ୍ରା ଜିନିଷ ଭଲ ଜିନିଷ କ'ଣ ଅଛି? ଏକ୍ସଟ୍ରା ଜିନିଷ ଭଲ ଜିନିଷ ହେଲା, ଆମ ପାଖରେ ଯେତିକି ବି ଗାଡ଼ି ଆମେ ଷ୍ଟକ୍ରେ ରଖିଛୁ ବହୁତ ବଢ଼ିଆ କଣ୍ଡିସନରେ ସବୁ ଗାଡ଼ି ଅଛି ଆଜ୍ଞା। ଲୋକମାନଙ୍କର ଗୋଟେ ବି କମ୍ପ୍ଲେନ୍ ଯେମିତି ରହିବନି ଗାଡ଼ି ନେଲା ପରେ ଗାଡ଼ିରେ ଏଇଟା ଡିଫେକ୍ଟ ଅଛି, ଯାହା ବି ମାଇନର୍ ଡିଫେକ୍ଟ ଅଛି ଆମେ ଗାଡ଼ିରେ ସବୁ ଓକେ କରିକି ଦେଉଛୁ। ପ୍ଲସ୍ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଉଛୁ, ହିରୋ ଗାଡ଼ିର ଇଞ୍ଜିନ୍ ଉପରେ 1 ଇୟର୍ ୱାରେଣ୍ଟି, ଅଦର କମ୍ପାନୀର 6 ମାସ। 6 ମାସ ଆଉ ଗୋଟେ ବର୍ଷ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ। ଆଉ ଗାଡ଼ି ଆପଣ ଦେଖନ୍ତୁ, ଭାଇଙ୍କ କଥା ଯେଉଁ ସମ୍ଝାଉଛି, ଆପଣ ନିଜେ ଆସନ୍ତୁ ଟେଷ୍ଟ ଡ୍ରାଇଭ୍ କରିପାରିବେ, କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଲାଇସେନ୍ସ ଆଣନ୍ତୁ, ଇଭିନିଂ ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ମିଳିଯିବ। ମେକାନିକ୍ ଆଲା ଅଛି? ହଁ ମେକାନିକ୍ ଅଛନ୍ତି। ମେକାନିକ୍ ଆପଣ ଆସନ୍ତୁ, ଦେଖେଇ ପାରିବେ, ତାଙ୍କ ଏରିଆରେ ମେକାନିକ୍ ଚେକ୍ କରିବେ, ପାସ୍ କଲେ ଆପଣ ଆଗକୁ ପ୍ରୋସିଡ୍ କରିପାରିବେ। ଏଥିଲା 31,500। ଫାଇନାନ୍ସ କଥା କହିଦିଅନ୍ତୁ, କେମିତି କ'ଣ ଅଛି? ରିଫାଇନାନ୍ସ ଆମର ଆଭେଲେବୁଲ୍ ଅଛି ଗାଡ଼ିରେ, କିନ୍ତୁ ଆମର 40,000 ମିନିମମ୍ ଗାଡ଼ିର ପ୍ରାଇସ୍ ହେଲେ ଆମେ ରିଫାଇନାନ୍ସ ଦେବୁ। କେତେ ବର୍ଷ ପରଠୁ ହବ ଭାଇ? 2015-16 ଗାଡ଼ି ପରଠୁ, 2015 ପରଠୁ ଆମେ ରିଫାଇନାନ୍ସ କରୁ। 15 ମାନେ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି 3 ମାସ ଭିତରେ? 30% ଡାଉନ୍ ପେମେଣ୍ଟ। 30% କେତେ ଟଙ୍କା ଡାଉନ୍ ପେମେଣ୍ଟରେ ଯାଇଛି? ଡାଉନ୍ ପେମେଣ୍ଟ ମିନିମମ୍ ଆମର ଯାଇଛି 15,000-12,000 ଏମିତି। 15,000-12,000 10,000 ବାଇକ୍ ଆଭେଲେବୁଲ୍ ହବ କେତେବେଳେ? 10,000 ବାଇକ୍ ଏଠି ତ ଆଭେଲେବୁଲ୍ ନାହିଁ, କିନ୍ତୁ ଆମ ଷ୍ଟକ୍ରେ ଅଛି। ଷ୍ଟକ୍ରେ ଅଛି, ଯେଉଁମାନଙ୍କୁ ଗାଡ଼ି ଦରକାର 10,000ରେ ଆମେ ଆଜି ଆପଣ ଅର୍ଡ଼ର ଦେଲେ ଆମେ କାଲି ଗାଡ଼ି ନେଇଆସୁ, ହେଇଯିବ ଆଜ୍ଞା। ଦେଖନ୍ତୁ ତା ପଛରେ ଆମର ପଲ୍ସର ବ୍ଲୁ କଲର୍ରେ ଗୋଟେ 180 ଅଛି, 150ର ଟ୍ୱିନ୍ ଡିସ୍କ ଅଛି, ସ୍ପ୍ଲିଟ୍ ସିଟ୍ ବାଲା ସ୍ପ୍ଲିଟ୍ ସିଟ୍, ଆଉ ବ୍ଲାକ୍ ବ୍ଲୁରେ ଅଛି ଆପଣ। ଏଇଟା ଆମର କେଉଁଟା? ଭୁବନେଶ୍ୱର ବିଏସ୍ ମଡ଼େଲ। ଆଉ ଭୁବନେଶ୍ୱର ଗାଡ଼ି ଅଛି, ଏଇଟା କ'ଣ ଅଛି ଭାଇ? ଏହାର ପ୍ରାଇସ୍ ଅଛି 71,000। କେବେକାର ଥିଲା? 2019 ଲାଷ୍ଟର ଗାଡ଼ି, ରନିଂ ହେଇଛି ମାତ୍ର 12,000 କିଲୋମିଟର। ଇନ୍ସୁରାନ୍ସ ହବ ଗାଡ଼ିରେ?
ଇନ୍ସୁରାନ୍ସ ଅଛି, ଯଦି ବି ଇନ୍ସୁରାନ୍ସ ନାହିଁ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେଉ। ରେଟ୍ କେତେ କହିଲେ ଭାଇ? 71 ନେଗୋସିଏବଲ ରେଟ୍। ଭାଇ 20-25 ହଜାର ଭିତରେ ଦେଲେ ହେଇଯିବ। 20-25 ହଜାର ଭିତରେ ଦେଲେ ହେଇଯିବ। ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସୁଛି? ଇଣ୍ଟରେଷ୍ଟ ଆମର ଆସୁଛି 12.9 ଆନୁଆଲ। 12.9 ସେଇଟା ସବୁ ଡିଟେଲ୍ସ ବୁଝିଦିଅନ୍ତୁ, ଫାଇନାନ୍ସ ସହ ସବୁ କଥା ହେବନି। କେଉଁ କେଉଁ ପେପର ଦରକାର, କ'ଣ ଦରକାର, ପେପର ଟିକେ କହିଦିଅନ୍ତୁ କେମିତି କ'ଣ। ପେପର ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସ୍ବୁକ୍, ତାପରେ ATM କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ଫାଇନାନ୍ସ ହେଇଯିବ। ଏଠି ଆପଣ ଗୋଟେ ଅଛି ଆମର ହିରୋର, ଏଇଟା ଅଛି ଆଇସ୍ମାର୍ଟ, ଆଇସ୍ମାର୍ଟ ଅଛି, କେବେ କାର ଥିଲା ଏଇଟା? 2015 ମଡ଼େଲ ଅଛି। ହଁ, ଆଉ ଏଇଟା ରନିଂ ହେଇଛି 45,000 କିଲୋମିଟର। ଆଜ୍ଞା, ଫାଷ୍ଟ ଓନର ଗାଡ଼ି। ୟା ପ୍ରାଇସ୍ ଆମେ ରଖିଛୁ 42,000। 42,000 ଏଇଟା ବି ଫାଇନାନ୍ସ ହେଇଯିବ? ଏଇଟା ବି, ହଁ ଏଇଟା ଫାଇନାନ୍ସ ହେଇଯିବ। କଟକ ଗାଡ଼ି ଅଛି 28-23। ଆଉ ଯେଉଁ ଦୁଇଟା ଭାଇ କହୁଥିଲେ ପୁରା ହେଭି ରେଟ୍ ଗାଡ଼ି ଅଛି, ହେଭି ରେଟ୍ ଗାଡ଼ି ସବୁଟା ଆପଣ ଜାଣିଥିବେ। ରେଟ୍ ଗାଡ଼ି ଅଛି ଗୋଟେ, ଏଇଠି ଆମେ ଦୁଇଟା ରଖିଛୁ। ଆଉ ହାର୍ଲେ ଡାଭିଡସନ୍ ଅଛି, ଯେଉଁଟା ଆପଣ କ୍ରୁଜ୍ ବାଇକ୍ ଭିତରେ ସମସ୍ତେ ପସନ୍ଦ କରନ୍ତି। ଫାଷ୍ଟ ବ୍ଲାକ୍ କଥାଟା କହିଦିଅନ୍ତୁ ଭାଇ, କ'ଣ ଅଛି ବ୍ଲାକ୍ଟା? ଅଛି 2020 ମଡ଼େଲ ହାର୍ଲେ ଡାଭିଡସନ୍ ସ୍ପ୍ଲିଟ୍ 750। ହଁ, ଏଇଟା ରନିଂ ହେଇଛି 25,000 କିଲୋମିଟର, ଫାଷ୍ଟ ଓନର୍ ଗାଡ଼ି। ଆଉ ମାଇଲେଜ୍ ଏହାର 15-20 ଭିତରେ ଆସିବ। ଆଜ୍ଞା, ପ୍ରାଇସ୍ ଆମର, ହଁ ଏହା ପ୍ରାଇସ୍ ଆମେ ରଖିଛୁ 4.5 ଲକ୍ଷ। 4 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ନେଗୋସିଏବୁଲ୍ ହେଇପାରିବ, ହେଇପାରିବ। ଭାଇ ସର୍ଭିସିଂ କଷ୍ଟ କେତେ ଗୋଟେ ଖର୍ଚ୍ଚ ହେବ ଆଭରେଜ୍ କ'ଣ? ଏହାର ସର୍ଭିସିଂ ଯେହେତୁ ଏଇଟା ପ୍ରିମିୟମ୍ ଗାଡ଼ି, ଯାହା ହେଲେ ସର୍ଭିସିଂ କଷ୍ଟ ମିନିମମ୍ ଏହାର 3,000-4,000 ଟଙ୍କା, ଅଧିକ ବି ହେଇପାରେ ପାର୍ଟସ୍ ବି ଦେଖି। ମିନିମମ୍ 3,000-4,000। ଯେଉଁମାନେ ହାର୍ଲେ ଡାଭିଡସନ୍ ନେବେ ଅଲରେଡ଼ି ଜାଣିଥିବେ କ'ଣ କେମିତି ଖର୍ଚ୍ଚ ହେବ କ'ଣ ହେବ। ଆଜିକାଲି 4 ଲକ୍ଷ ଟଙ୍କା, 4.5 ଲକ୍ଷ ଆଉ ତେଣୁ ଫାଇନାନ୍ସ ବି ହେଇଯିବ, ଫାଇନାନ୍ସ ବି ହେଇଯିବ। ସର୍ଭିସ୍ ତ ସୋରୁମ୍ ବି ଯାଇ କରିପାରିବେ ଆରାମସେ। ହଁ, ଏଠି ଗୋଟେ ମେରୁନ୍ କଲର୍ ଅଛି, ଏଇଟା ବି ସେମ୍ ମଡ଼େଲ ଅଛି ନା କ'ଣ? ହଁ, ଏଇଟା ସେମ୍ ମଡ଼େଲ, କିନ୍ତୁ ସେଥିରେ ଟିକେ ଆସେସୋରୀ ଲାଗିଛି, ସେଇଟା ଆସେସୋରୀ ନାହିଁ, ସେ ସିମ୍ପୁଲ୍ ଅଛି ଗାଡ଼ି। କେଉଁ ଇୟର୍ ଥିଲା ଏଇଟା ଭାଇ? ଏଇଟା ଅଛି ଆମର ସେଇ 2019 ଲାଷ୍ଟ ଇୟର୍, 19 ଲାଷ୍ଟ। ଏଇଟା ବି ସେମ୍ ରେଟ୍ ଅଛି ନା? ଏଇଟା ଅଛି 4,20,000। ଏଇଟା 4,20,000 ଅଛି, ରନିଂ ସେଇ ସେମ୍ 25,000, ମାଇଲେଜ୍ ବି ସେମ୍, ସବୁ ସେମ୍ ମଡ଼େଲ, ସ୍ପିଡ଼୍ 750। ଏଠି ଆପଣ ପ୍ରିମିୟମ୍ ବାଇକ୍ ଦେଇଥିଲେ, ଆହୁରି ଆଭେଲେବୁଲ୍ ଅଛି, ଜାଗା ସର୍ଟେଜ୍ ହିସାବରେ ଆପଣ ଗାଡ଼ି ଏଠି ନାହିଁ କିନ୍ତୁ ଷ୍ଟକ୍ରେ ଅଛି, ଷ୍ଟକ୍ରେ ଅଛି। ଆପଣ ଜାଣିଲେ ହ୍ୱାଟ୍ସଅପ୍ କରି ଫଟୋ ବି ନେଇପାରିବେ। KTM ଅଛି, ଏଠି RR 310 ଅଛି, ଆପାଚି। ଏଠି ବ୍ଲୁ କଲର୍ ସ୍ପ୍ଲେଣ୍ଡର୍ ବି ଅଛି, ସୁପର୍ ସ୍ପ୍ଲେଣ୍ଡର, ସୁପର୍ ସ୍ପ୍ଲେଣ୍ଡର। କେବେ କାର ଥିଲା ଭାଇ ଏଇଟା? 2020 ଲାଷ୍ଟ, ସୁପର୍ ସ୍ପ୍ଲେଣ୍ଡର ଅପଡ଼େଟେଡ଼୍ ମଡ଼େଲ୍ଟା, ନୂଆ ମଡ଼େଲ୍ଟା। ଆଉ ଏଇଟା ରନିଂ ହେଇଛି 30,000 କିଲୋମିଟର, ଫାଷ୍ଟ ଓନର୍ ଗାଡ଼ି। ୟା ପ୍ରାଇସ୍ ଅଛି 62,000। ଗାଡ଼ି କଣ୍ଡିସନ୍ କେମିତି ରହୁଛି? ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି, ଗାଡ଼ି କଣ୍ଡିସନ୍ ଭଲ ରଖିଲେ ଆମେ ଗାଡ଼ି ଏଠି ରଖିବୁ। ଆପଣ ତାଙ୍କ ସେଠି ଦେଖିପାରୁଥିବେ ସବୁ ଲଗା ବି ହେଇଯାଇଛି, 120 ପଏଣ୍ଟ ଚେକ୍ କରିକି ଉଠାଉଛନ୍ତି, ଦେଖିପାରୁଥିବେ ଇନ୍ସପେକ୍ସନ୍ ଅନ୍ 120+ ଚେକ୍ ପଏଣ୍ଟ, ସବୁ ଜିନିଷ ବି ରହୁଛି। ଆପଣ ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ ସୋରୁମ୍କୁ ଆସନ୍ତୁ, ଏକ୍ସପିରିଏନ୍ସ କରିପାରିବେ ଜିନିଷ କ'ଣ ରହୁଛି। ଲୋକ ନେଇକି ଯାଉଛନ୍ତି, ତାଙ୍କ ନିଜ ମୁହଁରୁ ବି ଶୁଣିପାରିବେ ଯେ ଭାଇ ଭଲ ପଡ଼ିଲା ଖରାପ ପଡ଼ିଲେ, ସେମାନେ ନିଜେ କହିବେ। ତା ପାଖରେ ରେଡ୍ କଲର୍ ଗୋଟେ ଗ୍ଲାମର ଅଛି, ସେଇଟା କେବେ କରିଥିଲା ଭାଇ? କଟକ ଗାଡ଼ି ରେଡ୍ କଲର୍ ଗ୍ଲାମର, ଏଇଟା 2019 ମଡ଼େଲ ଅଛି, 50,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର୍ ଗାଡ଼ି, BS4 ମଡ଼େଲ ଏଇଟା। ଆଉ ଏହା ପ୍ରାଇସ୍ ଆମେ ରଖିଛୁ 57,000, 57,000 ନେଗୋସିଏବୁଲ୍ ହେଇପାରିବ, ରିଫାଇନାନ୍ସ ବି ତା ଦେହରେ ଆଭେଲେବୁଲ୍ ଅଛି, ରିଫାଇନାନ୍ସ ହେଇଯିବ, ରିଫାଇନାନ୍ସ ହେଇଯିବ। ତାହେଲେ କେତେ ବର୍ଷ ମ୍ୟାକ୍ସିମମ୍ ହେଇପାରିବ ଭାଇ? ଆଜ୍ଞା, ରିଫାଇନାନ୍ସଟା କେତେ ବର୍ଷ ହେଇପାରିବ? ରିଫାଇନାନ୍ସ ମ୍ୟାକ୍ସିମମ୍ 3 ବର୍ଷ। ଯେଉଁଟା କହିବ ପାଖାପାଖି ଇୟର୍ ଗାଡ଼ି ଗୁଡ଼ା, ପାଖାପାଖି ଇୟର୍ ଗାଡ଼ି ଗୁଡ଼ା, ଯେଉଁଟା 18-19 ଗାଡ଼ି ଗୁଡ଼ା, ସେଇଟା ମ୍ୟାକ୍ସିମମ୍ ଇୟର୍ ହେଇପାରିବ। ଆଉ ଯେଉଁଟା 14-14 ରହିବ, ଟିକେ 1.5 ବର୍ଷ କି 2 ବର୍ଷ ଭିତରେ। ଆଉ ତା ପଛରେ ଆପଣ ଆଉ ଗୋଟେ ସ୍କୁଟି ଅଛି, ମିନିମମ୍ ଏଜ୍ଟା 22 ଇୟର୍ସ ରିଫାଇନାନ୍ସ ପାଇଁ, 22 ଇୟର୍ସ, 21+ ହେଲେ ଆପଣ ରିଫାଇନାନ୍ସରେ ନେଇପାରିବେ ନୂଆ ବାଇକ୍ର। ନୂଆ ବାଇକ୍ ସେଇଟା ଆପଣ ଆସିକି ଚେକ୍ଆଉଟ୍ ବି କରିପାରିବେ। ସେଠି ଦେଖନ୍ତୁ ଗୋଟେ ଡୁଏଟ୍ ଅଛି, ହିରୋ ଡୁଏଟ୍ ଅଛି ନା? ଏଇଟା ଡେଷ୍ଟିନି 125, 2019 ମଡ଼େଲ ଏଇଟା, ଫାଷ୍ଟ ଓନର୍ ଗାଡ଼ି। ଆଜ୍ଞା, 30,000 କିଲୋମିଟର ରନିଂ ହେଇଛି, ତା ପ୍ରାଇସ୍ ଆମର କିଛି 48,000 ସେଥିରେ, ସେଇଟା ମାଇଲେଜ୍ ଯାହାର 50-55 ଆସିବ, 50-55। ତାପରେ ଆମ ହିରୋ ଦେଖିପାରୁଛି ଏକ୍ସଟ୍ରିମ୍ 200 ଅଛି, ଆର୍ ଏକ୍ସଟ୍ରିମ୍ 200 ଆର୍ କେବେ କାର ଥିଲା ଭାଇ ସେଇଟା? ସେଇଟା 2019 ମଡ଼େଲ, 19 ଫାଷ୍ଟ ଓନର୍ ଗାଡ଼ି, 60,000 କିଲୋମିଟର ରନିଂ ହେଇଛି, ଆଉ ତା ପ୍ରାଇସ୍ ଆମେ ରଖିଛୁ 60,000। 60,000 ବି ଅଛି, 60,000। ଆଉ ଇନ୍ସୁରାନ୍ସ ଅପଡ଼େଟ୍ ଅଛି? ଇନ୍ସୁରାନ୍ସ, ହଁ, ସେ ଗାଡ଼ିରେ ଅପଡ଼େଟେଡ଼୍ ଅଛି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅପଡ଼େଟେଡ଼୍ ଅଛି, କିନ୍ତୁ ଆମେ ଗାଡ଼ି ବିକିଲା ବେଳେ ଆମେ କଷ୍ଟମର୍କୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ପ୍ରୋଭାଇଡ଼୍ କରୁଛୁ। 200 ମାଇଲେଜ୍ କେତେ? 40 ପକାଇକି ଆସିବ, 200 CC ଯେହେତୁ ଟିକେ 35-40 ଭିତରେ ରହିବ, ଚଲେଇବାର ଷ୍ଟାଇଲ୍ ଉପରେ ଡିପେଣ୍ଡ କରେ ମାଇଲେଜ୍। ଆଉ ରେଡ୍ କଲର୍ରେ ଦେଖିପାରୁଥିବେ ସେଠି ଆଉ ଗୋଟେ ସୁପର୍ ସ୍ପ୍ଲେଣ୍ଡର୍ ବି ଅଛି, ସେଇଟା କେବେ କାର ଥିଲା ଭାଇ? ସେଇଟା ସେଇ 2019 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ଆଜ୍ଞା, ଆଉ ଭଲ ମେଣ୍ଟେନ୍ ବି ହେଇକି ଅଛି, 30,000 କିଲୋମିଟର ରନିଂ ହେଇଛି, ତା ପ୍ରାଇସ୍ ଆମେ ରଖିଛୁ 58,000, 58,000, 58,000। ତାପରେ ବି ନେଗୋସିଏବୁଲ୍ ହେଇପାରିବ, ନେଗୋସିଏସନ୍ ହେବ, କିନ୍ତୁ ଜାଗା ଉପରେ,
ଫିଜିକାଲି ଆସିକି ଟେଷ୍ଟ ଡ୍ରାଇଭ୍ କରିସାରିଲୁ, ତାପରେ ନେଗୋସିଏସନ୍ କଥା ଅନ୍ଧିଟା ବି ବସିକି କଥା ହେବି। ଏବେ ପ୍ଲାଟିନା ବି ଗୋଟେ ଅଛି, ଆଉ ଆମ ନକଲ ଗାଡ଼ି ବି ଲାଗିଯାଇଛି, ସେଇଟା କ'ଣ ଅଛି? ପ୍ଲାଟିନାର ଏଇଟା ହେଲା ଲାଟେଷ୍ଟ ମଡ଼େଲଟା, ଏବେକାର 2020 ମଡ଼େଲ, ହ୍ୟାଣ୍ଡେଲ ଗେଟ୍ ସହିତ ଅଛି, ଆଉ ଏଇଟା ରନିଂ ହେଇଛି 30,000 kilometers, ଫାଷ୍ଟ ଓନର ଗାଡ଼ି, ଆଉ ଏହା ପ୍ରାଇସ୍ ଆମେ ରଖିଛୁ 52,000 ଫାଇନାନ୍ସ। ପାଖାପାଖି ସବୁ ଗାଡ଼ି ପ୍ରାୟ ଫାଇନାନ୍ସ ହେଇଯିବ ନାଇଁ କି? ସବୁ ଗାଡ଼ି ଫାଇନାନ୍ସ, ପାଖାପାଖି ଫାଇନାନ୍ସ ହେଇଯିବ। ସେ ଫାଷ୍ଟ ରୋରେ ଆପଣ ଗାଡ଼ି ଦେଖିଲେ, ଏଠି ଆହୁରି ଏପଟ ସାଇଡ଼ରେ ଗାଡ଼ି ଦେଖିପାରୁଥିବେ, ସେ ପ୍ଲାଟିନା ଗାଡ଼ି ଦେଖିଲେ, ଏପଟେ ଆଗରେ ଆଉ ଗୋଟେ ମାଇଷ୍ଟ୍ରୋ ଅଛି, ଆମର ଗ୍ରେ କଲର୍ରେ ଅଛି, ଏଇଟା କେବେ କାର ଅଛି? ଏଇଟା 2018 ମଡ଼େଲ ଅଛି, ଗ୍ଲାମର ମାଇଷ୍ଟ୍ରୋ, ହିରୋ ମାଇଷ୍ଟ୍ରୋ, ଏଇଟା ହିରୋ ମାଇଷ୍ଟ୍ରୋ ଏଜ୍ ମଡ଼େଲ ଅଛି, 2018 ମଡ଼େଲ, ଆଉ ରନିଂ ହେଇଛି ସେଇ 30,000-35,000। ଆଜ୍ଞା, ଆଉ ୟା ପ୍ରାଇସ୍ ଆମେ ରଖିଛୁ 40,000, 40,000 ନେଗୋସିଏବୁଲ ହେଇପାରିବ। ତେବେ ଏଇଟା ଗୋଟେ ଫାଇନାଲ କରୁନାହାନ୍ତି, କେତେରେ ପଳେଇବ ଆମ ଭିୟର୍ସ ମାନଙ୍କ ପାଇଁ ଫାଇନାଲ ରେଟ୍? ଫାଇନାଲ ରେଟ୍ 38,000 ଫାଇନାଲ ରେଟ୍, 38,000-35,000 ଗୋଟେ ରାଉଣ୍ଡ ଫିଗର କରୁନାହାନ୍ତି, ହବ ନା ହବ ନା? 35,000 ସେଇଟା ଆସିଲେ ଆପଣ ଗାଡ଼ି ନେବେ ଆମ ସାଙ୍ଗେ କଥା, ନେଗୋସିଏସନ୍ ଅଛି, ଆପଣ ଆପଣ ହିସାବରେ କିନ୍ତୁ ଗୋଟେ ଲିମିଟ୍ ଭିତରେ ନେଗୋସିଏସନ୍ କଲେ ହେଇଯିବ, ଆପଣ ଗାଡ଼ି ନେଇ ଯାଇପାରିବେ। ତାପରେ ରେଡ୍ ବ୍ଲାକ୍ରେ ପଲ୍ସର 180 ଅଛି, ଆଉ ଏଇଟା କେବେ କରିଥିଲା ଭାଇ? ଏଇଟା ଅଛି 2016 ମଡ଼େଲ, 16 ମଡ଼େଲ 180, ଏଇଟା ଭଲ କଣ୍ଡିସନ ଅଛି, ଆଉ ଏହାର ପ୍ରାଇସ୍ ଆମେ ରଖିଛୁ 60,000, ଫାଷ୍ଟ ଓନର ଗାଡ଼ି, 50,000 kilometers ରନିଂ ହେଇଛି, ଆଉ ଏହାର ଦେଖିବାକୁ ଏଇଠି ଲାଗିଛି 6 months ୱାରେଣ୍ଟି ବି ଅଛି ଇଞ୍ଜିନ୍ରେ। 6 months ୱାରେଣ୍ଟି ଭାଇ, କେତେ ବର୍ଷର ଗାଡ଼ିରେ ଥିବ? ଯେତେ ପୁରୁଣା ଗାଡ଼ି ନିଅନ୍ତୁ ଆମେ 6 months ୱାରେଣ୍ଟି ଦେବୁ ସବୁଥିରେ, ହିରୋ ଗାଡ଼ିର 1 year, ହିରୋ ଗାଡ଼ିର, ଆଉ ଏଠୁ ଯେଉଁ ସୋରୁମ୍ ଯେଉଁ ଗାଡ଼ି ବି ନେଉ 6 months ୱାରେଣ୍ଟି ରହୁଛି। 6 months ୱାରେଣ୍ଟି ଭିତରେ କ'ଣ କ'ଣ କଭର୍ ହେଉଛି? ଇଞ୍ଜିନ୍ ଉପରେ ଆମେ ୱାରେଣ୍ଟି ଦେଉଛୁ, ଆଉ ଗାଡ଼ିର ଯାହା ମାଇନର ଡିଫେକ୍ଟ ହେଲା, କିଛି ପାର୍ଟ କିଛି ଭାଙ୍ଗିଗଲା କ'ଣ ହେଲା, ଆମ ପାଖକୁ ନେଇ ଆସିଲେ ଆଉ ୱାରେଣ୍ଟି କେଉଁ ଜିନିଷ କଭର୍ ହେଉଛି ଆପଣ ଆସିଲେ ବି ତାଙ୍କୁ ପଚାରିଲେ ସେ କହିଦେବେ। ଏଠି ଜିକ୍ସର SF 250 ଅଛି ନା 150 ଅଛି? ନା, ଏଇଟା 250 ମଡ଼େଲଟା, 250 ଅଛି, ଗ୍ରେ କଲର୍ ମଡ଼େଲ, 2019 ଲାଷ୍ଟର ଗାଡ଼ି। ଆଜ୍ଞା, ଫାଷ୍ଟ ଓନର ଗାଡ଼ି, 44,000 kilometers ରନିଂ ହେଇଛି, ଆଉ ୟା ପ୍ରାଇସ୍ ଆମେ ରଖିଛୁ 130,000, 130,000 ନେଗୋସିଏବୁଲ ହେଇପାରିବ। ମାଇଲେଜ୍ କେତେ ଆସୁଛି ତଥାପି? ମାଇଲେଜ୍ 25-30। ସୁଜୁକିର ଜାଣିଥିବେ ପାୱାର ସାଙ୍ଗରେ ଦେଖିବାକୁ ବହୁତ ଷ୍ଟାଇଲିଶ, ବହୁତ ଷ୍ଟାଇଲିଶ, ଇଏ ସର୍ଭିସିଂ ମେଣ୍ଟେନାନ୍ସ କଷ୍ଟ 3,000 ପାଖାପାଖି ଆସିଥିବ ଆଭରେଜ୍ ଯେଉଁଟା କହିଛି କହିବା। ଗାଡ଼ିରେ କିଛି କାମ ଅଛି ଭାଇ? କିଛି କାମ ନାହିଁ, ଗାଡ଼ି ନବାକୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରିବେ, ଆଉ ଲୋକଙ୍କ ମନରେ ଥାଏ ଯେତେବେଳେ ଇଞ୍ଜିନ୍ କାମ ଥିବ ଆମେ ଆଣିଲେ କ'ଣ ଅସୁବିଧା ହେବ, ଆଉ 6 months ୱାରେଣ୍ଟି ବି ରହୁଛି। ତା ପାଖରେ ଆପଣ ଦେଖିପାରୁଥିବେ ସ୍ପୋର୍ଟସ୍ ବାଇକ୍, ଅଣ୍ଡର ବଜେଟ୍ରେ ଆପଣଙ୍କ ଆପାଚେର RR 310 ମିଳିଯିବ, ଭୁବନେଶ୍ୱର ଗାଡ଼ି ଅଛି, HSRP ବି ଅଲରେଡ଼ି ହେଇଯାଇଛି, 12-14 ନମ୍ବର ବି ଅଛି। ଏ ଗାଡ଼ିଟା କ'ଣ ଅଛି? ଏ ଗାଡ଼ିଟା 2022 ଫେବୃଆରୀର ଗାଡ଼ି, ଆଉ ଗାଡ଼ିକୁ ଗୋଟେ ବର୍ଷ ବି ହେଇନି। ଆଜ୍ଞା, ବଢ଼ିଆ ମେଣ୍ଟେନ୍ ହେଇକି ଅଛି ଗାଡ଼ି, ଆଉ 30,000 kilometers ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି, ୟା ପ୍ରାଇସ୍ ଆମେ ରଖିଛୁ 2.5 lakh, ଆଉ ନେଗୋସିଏବୁଲ ବି ହେଇପାରିବ, ରିଫାଇନାନ୍ସ ବି ଏଥିରେ ଆଭେଲେବୁଲ ଅଛି। ଗୋଟେ ଇନ୍ସଟ୍ରୁମେଣ୍ଟ କନସଲ୍ଟା ବି ଦେଖିଦେବି, ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ଦେଖିପାରୁଛି ପୁରା ତ ସ୍ମାର୍ଟଫୋନ୍, ପୁରା ସ୍ମାର୍ଟଫୋନ୍, ଆପଣ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିପାରିବେ। ଆଉ ଗୋଟେ ହେଉଛି କଲର୍ଫୁଲ୍ TFT ଡିସପ୍ଲେ ଆପଣଙ୍କ ଏଥିରେ ମିଳିଯିବ ଗାଡ଼ିରେ, ଏଇଟା ଦେଖିଲେ। ତା'ପରେ ଏପଟ ସାଇଡ଼୍ରେ ଆଉ ଯେଉଁଟା ବି ଗାଡ଼ି ଅଛି ଦେଖିପାରୁଛି, ବ୍ଲୁ କଲର୍ ପଲ୍ସର ଭାଇ, 150 କେତେ ଅଛି ଭାଇ? 150 ଏଇଟା ଟ୍ୱିନ୍ ଡିସ୍ ମଡ଼େଲ, ହଁ, ଆଉ ଏଇଟା ଅଛି 2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି, 50,000 kilometers ରନିଂ ହେଇଛି, ୟା ପ୍ରାଇସ୍ ଆମେ ରଖିଛୁ 70,000, 70,000 ଅଛି ପ୍ରାଇସ୍, ଆଉ ନେଗୋସିଏବୁଲ ହେଇପାରିବ ତା ଭିତରେ। ଆଉ ଦେଖନ୍ତୁ ଆପଣଙ୍କୁ କିନ୍ତୁ ଏଠି ହିରୋର ପ୍ରାୟ ୟୁଜ୍ ଗାଡ଼ି ଦେଖିବାକୁ, ହିରୋର ପ୍ରାୟ ୟୁଜ୍ ଗାଡ଼ି ଦେଖିବାକୁ। ଆଉ ଗୋଟେ କଥା, ଏଠି ଖାଲି କିଣିପାରିବନି, ଆଣିକି ଏକ୍ସଚେଞ୍ଜ ବି, ଆପଣ ପୁରୁଣା ଗାଡ଼ି ଏକ୍ସଚେଞ୍ଜ ବି କରିପାରିବେ, ରେଟ୍ ଭଲ ମିଳିବ ତ ଭାଇ? ବଢ଼ିଆ ରେଟ୍ ମିଳିବ, କଷ୍ଟମର ପୁରା ସାଟିସ୍ଫାଏ ହେଲା ଭଳିଆ ରେଟ୍ ମିଳିବ, କିନ୍ତୁ ଗାଡ଼ି ଭଲ ଥିବା ଦରକାର, ଗାଡ଼ି ଭଲ ଥିବା ଦରକାର। ଆପଣ ଯଦି ଭଲ କିନ୍ତୁ ପେପର ଫେପର ସବୁ ଜିନିଷ ଆଣନ୍ତୁ, ଭାଲ୍ୟୁଏସନ୍ ବି ହେଇଯିବ, ଭାଲ୍ୟୁଏସନ୍ ବି ହେଇଯିବ। ଏଠି ହିରୋର ଆଉ ଗୋଟେ HF ଡିଲକ୍ସ ବି ଅଛି, କେବେ କର ଏଇଟା ଭାଇ? ହିରୋର ଗୋଟେ ଭଲ ମାଇଲେଜ୍ ବାଲା ଗାଡ଼ି ଅଛି HF ଡିଲକ୍ସ, ଏଇଟା 2019 ଗାଡ଼ି, VS4। ଆଜ୍ଞା, ଫାଷ୍ଟ ଓନର ଗାଡ଼ି, 50,000 kilometers ରନିଂ ହେଇଛି, ୟା ପ୍ରାଇସ୍ ଆମେ ରଖିଛୁ 48,000 ରଖିଛୁ। ଇଏ ତଥାପି କେତେ ଡିପି ଭାଇ ଲାଗିବ? ଡିପି ଲାଗିଯିବ ଆପଣଙ୍କର 20,000-22,000 ଭିତରେ ହେଲେ ହେଇଯିବ, 20-22,000। ଆଉ ଭାଇ ମେନ୍ ହେଉଛି ଇନ୍ଭେଷ୍ଟ ବାଇକ୍ରେ ବହୁତ ଲୋକ କମ୍ପ୍ଲେନ୍ କରନ୍ତି, ଆମର ଓନରସିପ୍ଟା ଟ୍ରାନ୍ସଫର ହେଉନାହିଁ, ବର୍ଷ ବର୍ଷ ଧରିକି ହେଉନାହିଁ, ତା'ପରେ ନାହିଁ ନାହିଁ, ଆମେ ଆମେ ଯେଉଁ ଗାଡ଼ି ବି କଷ୍ଟମରକୁ ବିକୁଛୁ, ଆମେ ମାସେରୁ 1.5 months ଆମେ କଷ୍ଟମରକୁ ଟାଇମ୍ ଦେଉଛୁ, ତା ଭିତରେ ହେଇଯାଉଛି, ଆମେ କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ଟା ଦେଉଛୁ ମାସରେ 1.5 months। ଆର ମାସରେ ଯଦି କେତେଟା ଗାଡ଼ି ଯାଇଥିବ ଭାଇ?
ଆର ମାସରେ ତଥାପି 12 ଭଳିଆ ଗାଡ଼ି ସରିଲେ କେତେଟା ଆମର ହେଇଯାଇଛି ଓନରସିପ୍ ଟ୍ରାନ୍ସଫର ତା ଭିତରୁ ଓନରସିପ୍ ଟ୍ରାନ୍ସଫର ଅଲରେଡ଼ି 7-8 ଗାଡ଼ିର କମ୍ପ୍ଲିଟ୍ ହେଇଗଲା ମାସେ ଟାଇମ୍ ଦେଉଛୁ ତା ଭିତରେ କମ୍ପ୍ଲିଟ୍ ଆମର ହେଇଯାଉଛି ଡିସ୍କଭର ଗୋଟେ ଛୁଆ ହେଇଛି ଭୁବନେଶ୍ୱର ଗାଡ଼ି ଏଇଟା କ'ଣ ଅଛି ଡିସ୍କଭର 2015 ମଡ଼େଲ ଅଛି 125 ନା ଏଇଟା 100 ଅଛି 100 ଅଛି 2015 ମଡ଼େଲ ଭଲ କଣ୍ଡିସନ ବି ଅଛି ରନିଂ ହେଇଛି 30-35,000 କିଲୋମିଟର ଆଉ ୟା ପ୍ରାଇସ୍ ଆମେ ରଖିଛୁ 35,000 ଫାଇନାନ୍ସ ହେଇପାରିବନି ସେ ଗାଡ଼ି ଯେଉଁ ଡିସ୍କଣ୍ଟିନ୍ୟୁ ହେଇଯାଇଛି ବଜାଜ ତରଫରୁ ଡିସ୍କଣ୍ଟିନ୍ୟୁ ସେଥିପାଇଁ ଫାଇନାନ୍ସ ହେଇପାରିବନି କ୍ୟାସ୍ ବି ନେଗୋସିଏସନ୍ ସାଙ୍ଗରେ ଆପଣ ମିଳିଯିବ କିଛି ସମୟ ଲାଗୁଛି ଭାଇ ଗାଡ଼ି ଗୋଟେ ଫାଇନାଲ୍ ସହିତ ସେ ଟେଷ୍ଟ ଡ୍ରାଇଭ୍ କରି ଫାଇନାଲ୍ କରିଦେଲେ ପେପର୍ ଫେପର୍ ସାଙ୍ଗରେ ଗାଡ଼ି ଧୁଆଧୁଟି ନେଇକି ସବୁ ଜିନିଷ ଡେଲିଭରି କରିଦେଲେ କେତେ ସମୟ ଲାଗୁଛି ସବୁ 2 ଘଣ୍ଟା 2.5 ଘଣ୍ଟା ଭିତରେ ସବୁ କାମ କମ୍ପ୍ଲିଟ୍ ଯଦି ଫାଇନାନ୍ସରେ ନେବେ ଟିକେ ଟାଇମ୍ ଲାଗିବ ପ୍ରୋସେସିଂ ହେବ ଫାଇନାନ୍ସଟା କ୍ୟାସ୍ ନେଲେ 2 ଘଣ୍ଟା ହେଇଯିବ ନାଇଁ ନାଇଁ ଫାଇନାନ୍ସ ନେଲେ 2 ଘଣ୍ଟା 2.5 ଘଣ୍ଟା ଲାଗିବ କ୍ୟାସ୍ ନେଲେ 2 ଘଣ୍ଟା ଭିତରେ ହେଇଯିବ 2 ଘଣ୍ଟା ଭିତରେ ହେଇଯିବ ନା ଗାଡ଼ି ଆମେ ଭଲସେ ପୁରା ଫାଇନାନ୍ସ ଅନ୍ ଦି ସ୍ପଟ୍ ହେଇଯିବ ଫାଇନାନ୍ସ ଅନ୍ ଦି ସ୍ପଟ୍ ହେଇଯିବ ଅନ୍ ଦି ସ୍ପଟ୍ ହେଇଯିବ ପେପର କିନ୍ତୁ ଆପଣ ସବୁ ଠିକ୍ ଥିବା ଦରକାର ଆପଣ ଯେଉଁ ଡକୁମେଣ୍ଟ ମୁଁ କହିଲି ସେ ଡକୁମେଣ୍ଟ ଯଦି ନେଇକି ଆସିଥିବେ ଅନ୍ ଦି ସ୍ପଟ୍ ଫାଇନାନ୍ସ ହେଇଯିବ ତା ପାଖରେ ବ୍ଲୁ କଲର୍ ହିରୋ ମାଏଷ୍ଟ୍ରୋ ବି ଗୋଟେ ଅଛି ସେଇଟା ମାଏଷ୍ଟ୍ରୋ ଏଜ୍ ଅଛି 2015 ମଡ଼େଲ 40,000 କିଲୋମିଟର ରନିଂ ହେଇଛି ଭଲ କଣ୍ଡିସନ୍ ଅଛି ଫାଷ୍ଟ ଓନର୍ ଗାଡ଼ି ୟା ପ୍ରାଇସ୍ ଆମେ ରଖିଛୁ 40,000 ଯେଉଁ ରନିଂ ଗୁଡ଼ା କହୁଛନ୍ତି ସେଇଟା ଜେନୁଇନ୍ ନା କ'ଣ କେମିତି ରହିଛି ଜେନୁଇନ୍ ପୁରା ଯେହେତୁ ଆମର ଏଇଟା ଏକ୍ସଚେଞ୍ଜ ବାଇକ୍ ଗୁଡ଼ା ସବୁ ଆପଣ ଟ୍ରଷ୍ଟ କରିପାରିବେ ନ କରିପାରିବେ ଜାଗା ବୁଗା ସେ ଜାଣିପାରିବେ ଗାଡ଼ିଟା ଚଲେଇଲା ବେଳେ ଜାଣିପାରିବେ ଆପଣ ହିରୋର ହିରୋ ହୋଣ୍ଡା ପ୍ଲେଜର୍ ଅଛି ଯିଏ ହିରୋ ହୋଣ୍ଡା ଖୋଜୁଥିବେ ଗାଡ଼ି ଆଭେଲେବୁଲ୍ ଅଛି ଆଭେଲେବୁଲ୍ ଅଛି ହିରୋ ହୋଣ୍ଡା ପ୍ଲେଜର୍ ଆଜ୍ଞା ଏଇଟା 2012 ମଡ଼େଲ୍ ଅଛି ଆଉ ରନିଂ ବି ସେଇ କମ୍ ରନିଂ ହେଇଛି 30-35,000 କିଲୋମିଟର ଆଜ୍ଞା ୟା ପ୍ରାଇସ୍ ଆମେ ରଖିଛୁ 25,000 ଆଉ ତା ଆଗରେ ଦେଖନ୍ତୁ ହୋଣ୍ଡା ଆକ୍ଟିଭ ମାନେ ମୋଷ୍ଟ ସେଲିଂ ସ୍କୁଟି ଭିତରେ ହୋଣ୍ଡାର ଆକ୍ଟିଭାର ସେକେଣ୍ଡ ଜେନେରେସନ ଏଇଟା ସେକେଣ୍ଡ ଜେନେରେସନ 2G 2013 ମଡ଼େଲ ଅଛି ଏଇଟା ଆଜ୍ଞା ଆଉ ରନିଂ ସେଇ 30-40,000 ଭିତରେ ହେଇଛି ୟା ପ୍ରାଇସ୍ ଆମେ ରଖିଛୁ 35,000 35,000 ଟଙ୍କା ଆକ୍ଟିଭା ଆକ୍ଟିଭା ଗ୍ରେ କଲର HSRP ଯେଉଁଟା ନଥିବ ଭାଇ HSRP ଯେଉଁଟା ନଥିବ ଆମର ଯେହେତୁ ଏଇଟା ହିରୋର ଆମର HSRP ବି ଫିଟମେଣ୍ଟ ହେଉଛି ଆମ ସୋରୁମ୍ କେବଳ ହିରୋ ଗାଡ଼ି ହିରୋ ଗାଡ଼ି ଯଦି ନଥିବ ଆମେ HSRP ଲଗେଇ ଦେଇ ଦେଇଛୁ ନହେଲେ ଆପଣ ନେଇ ବୁକିଂ କରିବେ ହଁ ଆଉ ଅଲଗା କମ୍ପାନୀ ହେଇଥିଲେ ଆପଣ ବୁକିଂ କରିକି ଲଗେଇ ପାରିବେ ଆଉ ହିରୋର ଇଗ୍ନାଇଟର ବି ଗୋଟେ ଅଛି ଆଉ OD 21D 5113 କେବେକାର ଗାଡ଼ି ଥାଉ ଭାଇ ଏଇଟା ଅଛି 2012-13 ମଡ଼େଲ ଅଛି ଆ ରନିଂ ହେଇଛି ସେଇ 45,000 କିଲୋମିଟର ଆଜ୍ଞା ୟା ପ୍ରାଇସ୍ ଆମେ ରଖିଛୁ 32,000 ଟଙ୍କା ରଖିଛୁ ତାପରେ ଫାଇନାନ୍ସ ହେଇପାରିବନି କାହିଁକିନା ମିନିମମ୍ ପ୍ରାଇସ୍ 40,000 ଆମେ ଫାଇନାନ୍ସ ଷ୍ଟାର୍ଟ କରୁଛୁ ଦେଖନ୍ତୁ ପଚାରିକି ନେଇପାରିବେ ନେଗୋସିଏବୁଲ୍ କରିକି ପ୍ରାଇସ୍ ନେଇପାରିବେ ଆଉ ଏଠି ଆମର ଗ୍ଲାମର ସାଇଡ଼୍ରେ ଗୋଟେ ହିରୋ ହୋଣ୍ଡାର ପୁରୁଣା ମଡ଼େଲ ଗ୍ଲାମର ଅଛି ଆଜ୍ଞା ଭଲ କଣ୍ଡିସନରେ ଗାଡ଼ି ଅଛି ରନିଂ ସେଇ 40,000 କିଲୋମିଟର ରନିଂ ହେଇଛି ଆଉ ୟା ପ୍ରାଇସ୍ ଆମେ ରଖିଛୁ 29,000 ଆଉ ତାପରେ କ'ଣ ସୁଜୁକିର ହାୟାତ ନା କ'ଣ ଅଛି ସୁଜୁକିର ଏଇଟା ଅଛି ସ୍ଲିଙ୍ଗ ସଟ୍ ଅଛି ଏଇଟା କ'ଣ ଅଛି ଭାଇ କେବେ କରିଥିଲା ସଟ୍ ଏଇଟା ସେ 2012 କି 2013 ମସିହା ଗାଡ଼ି ଏଇଟା ଆଉ ଭଲ ଏ ଗାଡ଼ିର କିଛି ବି ଇଞ୍ଜିନିୟର ଡିଫେକ୍ଟ ବି ନାହିଁ ବଢ଼ିଆ ଗାଡ଼ି ପୁରା ଭଲ କଣ୍ଡିସନ ହଁ ଭଲ ମଡ଼େଲ ବି ଏଇଟା ମାଇଲେଜ୍ ବି ଏହାର ଭଲ ଆସିବ ଆଜ୍ଞା ଆଉ ୟା ପ୍ରାଇସ୍ ଆମେ ରଖିଛୁ 25,000 ତା ପାଖରେ ହିରୋ HF ଡିଲକ୍ସ ବି ଗୋଟେ ଅଛି ହିରୋ HF ଡିଲକ୍ସ 2018 ମଡ଼େଲ ଆଜ୍ଞା 2018 ମଡ଼େଲ ଏହାର ରନିଂ ସେଇ 40,000 କିଲୋମିଟର ଫାଷ୍ଟ ଓନର୍ ଗାଡ଼ି ଆଉ ୟା ପ୍ରାଇସ୍ ବି ଆମେ ରଖିଛୁ 48,000 ଟଙ୍କା ଆଉ ଶୁଣନ୍ତୁ ଯେଉଁ ବି ରେଟ୍ ଶୁଣୁଛନ୍ତି ମନେ ଯଦି ଆସୁଛି ହଁ କ'ଣ ଏତେ ରେଟ୍ ସେମିତି ନାହିଁ ଅନ୍ ଦି ଟେବୁଲ୍ ଆସିକି ନେଗୋସିଏସନ୍ କରିକି ଲୋକ ନେଇଯାଉଛନ୍ତି ଆମ ଆଗରେ ଆଉ ଆପଣ ଦେଖିପାରୁଛନ୍ତି ଅଲରେଡ଼ି ଲାଗିଯାଇଛି ତା ଦେହରେ ଟ୍ୟାଗ୍ ଲାଗିଯାଇଛି 6 ମାସ ୱାରେଣ୍ଟି ରହୁଛି ପର୍ଟିକୁଲାର ଯେଉଁ ଗାଡ଼ିରେ ଲାଗିଛି ସେଇ ଗାଡ଼ିରେ ହବ ଯାହା ୱାରେଣ୍ଟି ନା ପ୍ରାୟ ଗାଡ଼ିରେ ଆମେ ୱାରେଣ୍ଟି ଦେଉଛୁ HF ଡିଲର୍ସ ପାଖରେ ଆଉ ଗୋଟେ ପଲ୍ସର୍ ବ୍ଲୁ କଲର୍ 150 ଗାଡ଼ି ଅଛି ଆଉ ଏ ଗାଡ଼ି ଭାଇ ଓନର୍ ଫାଷ୍ଟ ଓନର୍ ସବୁ ଫାଷ୍ଟ ଓନର୍ ଗାଡ଼ି ସବୁ ଫାଷ୍ଟ ଓନର୍ ଗାଡ଼ି ଏଇଟା ବି ଫାଷ୍ଟ ଓନର୍ ଗାଡ଼ି ପଲ୍ସର୍ 150 ଏଇଟା ଷ୍ଟାଣ୍ଡାର୍ଡ଼ ମଡ଼େଲଟା ସେଇଟା ସେଇ 2015-16 ମଡ଼େଲ ଅଛି ଆଉ ରନିଂ ସେଇ 40-45,000 କିଲୋମିଟର ଆଜ୍ଞା ଆଉ ୟାର ପ୍ରାଇସ୍ ଆମେ ରଖିଛୁ 52,000 ହଁ ଆଉ ଗୋଟେ କଥା କହନ୍ତୁ ଯେଉଁ ଗାଡ଼ି ସବୁ ରହୁଛି ସର୍ଭିସିଂ କରି ରଖୁଛୁ ନା ଯିଏ ନବ ସର୍ଭିସିଂ କରିବ ଗୋଟେ ନା ନାଇଁ ଆମେ ଗାଡ଼ି ସର୍ଭିସିଂ କରି ରଖୁଛୁ ସର୍ଭିସିଂ କରି ଦେଉଛୁ ମାନେ ତଥାପି ଆମର 3,000 କିଲୋମିଟର ପାଖାପାଖି ଚଲେଇବ ତାପରେ ସର୍ଭିସିଂ କରିବ ଯଦି ବି କେଉଁ ଗାଡ଼ିରେ ଇଞ୍ଜିନିୟର ଲେବୁଲ୍ କମିଯାଇଥିବ କି ଯାହା ଆମେ ସେଲ୍ କଲାବେଳେ ଆମର ମେକାନିକ୍ ଦେଖିବ ଆମେ ସାଙ୍ଗେ ସାଙ୍ଗେ ନେଇକି ତା ଭିତରେ ଇଞ୍ଜିନିୟର ପକେଇକି ଦେଉଛୁ ଆଉ ଯେଉଁ ଗାଡ଼ିର ବ୍ୟାଟେରୀ ବି ଡେଡ୍ ରହୁଛି ନୂଆ ବ୍ୟାଟେରୀ ବି ଇନଷ୍ଟଲ୍ କରିକି ଏତେ ସୁବିଧା ଅଛି ତା ପାଖରେ ଆମର ଆପାଚେର ଗୋଟେ ମ୍ୟାଟ୍ କଲର୍ ଅଛି 200 ମଡ଼େଲ୍ ଏଇଟା ଅଛି ଆପାଚେର
ଆଉ ଏହା ପ୍ରାଇସ୍ ଆମେ ରଖିଛୁ 32,000 ଟଙ୍କା। ଆଉ ନେଗୋସିଏସନ୍ ଅଛି ବା ଇନ୍ସୁରାନ୍ସ ଅପଡ଼େଟ୍ ଥିବ ନା? ଇନ୍ସୁରାନ୍ସ ଯଦି ନଥିବ ଆମେ ସାଙ୍ଗେ ସାଙ୍ଗେ କରିଦେବୁ। ଫାଷ୍ଟ ପାର୍ଟି କରିବୁ ଇନ୍ସୁରାନ୍ସ। ତା ପାଖରେ ବ୍ଲୁ କଲର୍ରେ ଆପଣଙ୍କର ଗ୍ଲାମର ଅଛି, ହିରୋ ଗ୍ଲାମର ରେଡ୍ କଲର୍, ରେଡ୍ ବ୍ଲାକ୍ କଲର୍ରେ ଗୋଟେ ହିରୋ ଗ୍ଲାମର ଅଛି, ମୁଁ ସେଇଟାକୁ ଦେଖିକି କହିଦେବି। ଆଉ ଏଇଟା ଭାଇ କେବେ କାର ଥିବ? ଏଇଟା 2018 ମଡ଼େଲ ଅଛି, BS4 ମଡ଼େଲ। ଆଜ୍ଞା। ଆଉ ଏହାର ରନିଙ୍ଗ ହେଇଛି ଏଇଟା ସେଇ 40,000-45,000 କିଲୋମିଟର ଫାଷ୍ଟ ଟର୍ନର ଗାଡ଼ି। ଆଉ ଏହାର ପ୍ରାଇସ୍ ଅଛି 56,000। ରିଫାଇନାନ୍ସ ବି ଏଥିରେ ଆଭେଲେବଲ୍ ହେବ। ଆଉ ତଥାପି କେତେ 2 ବର୍ଷ ପାଇଁ ବୋଧେ ଫାଇନାନ୍ସ ହେବ? କଷ୍ଟମର ତାଙ୍କ ସୁବିଧା ଅନୁସାରେ ଯେତେ ବର୍ଷ ତାଙ୍କ ରଖିଲେ ସେଇ ଅନୁସାରେ ଆପଣ ମାନେ ଡାଇରେକ୍ଟ କ୍ୟାସ୍ ଦେଇକି ନେଇଯିବାଟା ଭଲ, କାରଣ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି ଆଉ ପେପର କାମ ବି କମିଯିବ ଆପଣ। ଆଉ ବ୍ଲୁ କଲର୍ ଏଠି ଗୋଟେ RTR 160 ଅଛି, ଆପାଚେ RTR 160। ଆଉ ଏଇଟା ଭାଇ ତତେ କେତେ ରନିଙ୍ଗ ହେଇଥିବ? ଏଇଟା ହେଲା 2020 ମଡ଼େଲ, ଆପାଚେ 160ର 2B ମଡ଼େଲ ଏଇଟା। ଆଜ୍ଞା। ଗାଡ଼ି ବଢ଼ିଆ ମେଣ୍ଟେନ୍ ହେଇକି ଅଛି, 30,000 କିଲୋମିଟର ରନିଙ୍ଗ ହେଇଛି, ଫାଷ୍ଟ ଓନର୍ ଗାଡ଼ି। ଆଜ୍ଞା। ଆଉ ଏହା ପ୍ରାଇସ୍ ଆମେ ରଖିଛୁ 75,000। 75,000 ରଖିଛୁ, ନେଗୋସିଏବୁଲ୍ ହେଇପାରିବ, ଫାଇନାନ୍ସ ବି ଆରାମସେ ହେଇଯିବ, ଫାଇନାନ୍ସ ବି ଆରାମସେ ହେଇଯିବ। ତା ପାଖରେ ବ୍ଲାକ୍ ଆଉ ରେଡ୍ କଲର୍ରେ ଆପଣଙ୍କର ଅଛି Pulsar 150। ଆଉ ଏଇଟା କେଉଁ ଇଅର୍ ଅଛି? ଏଇଟା Pulsar 150ର ଅଛି, ଷ୍ଟାଣ୍ଡାର୍ଡ଼ ମଡ଼େଲ, 2016 ମଡ଼େଲ ଏଇଟା। ଆଜ୍ଞା। ଆଉ ଫାଷ୍ଟ ଓନର୍ ଗାଡ଼ି, ରନିଙ୍ଗ 30,000 କିଲୋମିଟର। ଏହା ପ୍ରାଇସ୍ ଆମେ ରଖିଛୁ 60,000। 60,000 ନେଗୋସିଏବୁଲ୍ ବି ହେଇପାରିବ, ସବୁ ଗାଡ଼ି ନେଗୋସିଏବୁଲ୍ ହେଇପାରିବ। ଆଉ ଏଠି ଆସିଲା ମହିନ୍ଦ୍ରାର ସେଞ୍ଚୁରିର ଗାଡ଼ି, ସେଞ୍ଚୁରିର। ଆଉ ଆପଣଙ୍କର ଏଥିରେ ରିମୋଟ୍ ବି ମିଳିଯିବ, ଫାର୍ଷ୍ଟ ଟାଇମ୍ ମହିନ୍ଦ୍ରା ଗୋଟେ ଗାଡ଼ି ବାହାର କରିଥିଲା, ରିମୋଟ୍ ସାଙ୍ଗେ ସିକ୍ୟୁରିଟି ସିଷ୍ଟମ୍ ବି ବହୁତ ଗାଡ଼ିରେ ସିଷ୍ଟମ୍ ଅଛି ଥିଲା। ଏଇଟା ରେଟ୍ କେତେ ଅଛି ଭାଇ? ଏଇଟା ରନିଙ୍ଗ ହେଇଛି ସେଇ 40-50,000 କିଲୋମିଟର, ଏହା ରେଟ୍ ଆମେ ରଖିଛୁ 25,000 ଟଙ୍କାରେ। ଏଥିରେ କିନ୍ତୁ ଫାଇନାନ୍ସ ସିଷ୍ଟମ୍ ଆଭେଲେବଲ୍ ହେଇପାରିବ, ଏବେ କମ୍ପାନୀ ଡିସ୍କଣ୍ଟିନ୍ୟୁ କରିଦେଇଛି, କମ୍ପାନୀ ଡିସ୍କଣ୍ଟିନ୍ୟୁ ଅଲରେଡ଼ି। ଏଥିରେ ମାଇଲେଜ୍ ବି ଠିକ୍ ଠାକ୍ ଭଲ ମାଇଲେଜ୍ ଆସିବ, 65 ଏବଭ୍ ଆସିବ। ଆଉ ଆଗରେ ଦେଖିପାରୁଥିବେ ଶୋରୁମ୍ ଆଗରେ ଯୋଡ଼ାଏ ଗାଡ଼ି ଅଛି, ଆସନ୍ତୁ ଦେଖିବା କ'ଣ କେମିତି ରହୁଛି। ଆଉ ତଥାପି ଭାଇ ଆମର ଯଦି କହିବେ ଆଗକୁ କେମିତି ଗାଡ଼ି ଆସିବାର ଅଛି ଭାଇ, ସବୁ ଶୋରୁମ୍କୁ ଆଗକୁ ଆମେ ସବୁ ଟାଇପ୍ର ଗାଡ଼ି ଆଣୁଛୁ, ମାଇଲେଜ୍ ବାଲା ଗାଡ଼ି ବି ଆଣୁଛୁ, ସ୍ପୋର୍ଟି ଟାଇପ୍ର ଗାଡ଼ି ବି ଆଣୁଛୁ, ସବୁ ଟାଇପ୍ର ଗାଡ଼ି ଆମେ ଆଣୁଛୁ, କଷ୍ଟମରଙ୍କ ଇଏ ଅନୁସାରେ ଡିମାଣ୍ଡ ଅନୁସାରେ ସବୁ ଟାଇପ୍ର ଗାଡ଼ି ଆମେ ଆଣୁଛୁ। ଆସିଲା Pulsar 180F, ଏଇଟା 180F Pulsar 180ର ନ୍ୟୁ ମଡ଼େଲଟା, ଭଲ କଣ୍ଡିସନରେ ଗାଡ଼ି ଅଛି। ଆଉ ଏଇଟା 2017 ମଡ଼େଲ, ଆଉ ଏହା ରନିଙ୍ଗ ହେଇଛି 35,000 କିଲୋମିଟର। ଆଜ୍ଞା। ଏହା ପ୍ରାଇସ୍ ଆମେ ରଖିଛୁ 72,000। 72,000। ତା ପାଖରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ ଆଉ ଗ୍ରେ କଲର୍ ଅଛି, ହିରୋ ଏକ୍ସଟ୍ରିମ୍ 160R ଅଛି, ଏଇଟା କେବେ କରିଥିବ ଭାଇ? ଏଇଟା 2021 ମଡ଼େଲ, ହିରୋ ଏକ୍ସଟ୍ରିମ୍ 160 BS6 ମଡ଼େଲ ଏଇଟା। ହଁ। ଆଉ ଭଲ କଣ୍ଡିସନରେ ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି, 30,000 କିଲୋମିଟର ରନିଙ୍ଗ ହେଇଛି। ଆଉ ଏହା ପ୍ରାଇସ୍ ଆମେ ରଖିଛୁ 69,000। ଏଥିରେ ବି ନେଗୋସିଏବୁଲ୍ ହେଇପାରିବ, ରିଫାଇନାନ୍ସ ବି ହେଇପାରିବ। ମାଇଲେଜ୍ କେତେ ଆସୁଛି? 160R ମାଇଲେଜ୍ ସେଇ 50-55 ଭିତରେ। ସୋଲ୍ ୟୁଜ୍ ବାଇକ୍ ସୋରୁମ୍ ଭାଇ ଲୋକେସନ୍ଟା ଟିକେ କହିଛନ୍ତି ଆଉ ଥରେ? ଆମ ଲୋକେସନ୍ଟା ହେଲା, ଯଦି ଆପଣ ବରମୁଣ୍ଡା ସାଇଡ଼୍ରୁ ଆସିବେ, ଆମର ଖଣ୍ଡଗିରି ଛକ କ୍ରସ୍ କଲା ପରେ କୋଳଥିଆ ଛକ, କୋଳଥିଆ ଛକରୁ ଆଇଗିଣି ଆଡ଼େ ଗଲାବେଳକୁ ଓଭରବ୍ରିଜ୍ର ରାଇଟ୍ ସାଇଡ଼୍ ପୁରା ମେନ୍ ରୋଡ଼୍ ଉପରେ। ଆଉ ଯଦି ସେପଟୁ ଖୋର୍ଦ୍ଧା ସାଇଡ଼୍ରୁ ଆସିବେ, ଆଇଗିଣାକୁ ଟିକେ ଆଗକୁ ଲେଫ୍ଟରେ ପଡ଼ିବ, କୋଳଥିଆ ଆକ୍ସିସ୍ ବ୍ୟାଙ୍କ ପାଖରେ। ଆଉ ଆମ ସାର୍ ସ୍ମୃତି ପାଇଥିଲେ ସୋଲ୍ ୟୁଜ୍ ବାଇକ୍ ସୋରୁମ୍, ନୂଆ ଆପଣ ଦେଖିପାରୁଥିବେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ରେ। ଗାଡ଼ି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଆସିକି ଥରେ ଭିଜିଟ୍ କରନ୍ତୁ, କିଣନ୍ତୁ ନ କିଣନ୍ତୁ ଜାଣିପାରିବେ, ଏକ୍ସପିରିଏନ୍ସ ବି ଆପଣଙ୍କର ହେଇଯିବ। ଲୋକେସନ୍ ବି ଭାଇ କହିଦେଲେ ଏତେ ସମୟ ଧରିକି ଆମ ସାଙ୍ଗରେ ଭିଡ଼ିଓ ଦେଖିବାରୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ବି କରିପାରିବେ ଭିଡ଼ିଓଟି କେମିତି ଲାଗିଲା। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ଓଡ଼ିଆ ଟେକ୍ନିକ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଆପଣ ଯଦି ଚ୍ୟାନେଲକୁ ଫଲୋ ବି କରିପାରିବେ, ତଳେ ଆମ ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗରେ ବି କଥା ହେଇପାରିବେ ଯଦି ମନରେ କିଛି ସନ୍ଦେହ ଅଛି। ପହଞ୍ଚ ଭାଇ, ମୁଁ ରହିଲି ସୋଲ୍ ୟୁଜ୍ ବାଇକ୍ ସୋରୁମ୍। ନମସ୍କାର।